ନମସ୍କାର, ମୁଁ ସ୍ନିଗ୍ଧା। ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅସ୍ତ୍ରୋପଚାର କରାଯାଇଛି 12 ଡାକ୍ତରଙ୍କର, 12 ରୋଗୀଙ୍କର। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ଭେମସାରରୁ। ତେବେ ଏହି ଅଭିଯୋଗର କେତେ ବାସ୍ତବତା ରହିଛି ଏବଂ ଯେଉଁ ଅଭିଯୋଗ ବର୍ତ୍ତମାନ କରାଯାଉଛି, ପ୍ରକୃତରେ ଭେମସାରେ ଏଭଳି ତ୍ରୁଟି ହୋଇଛି ନା ଏହା ଏକ ଷଡ଼ଯନ୍ତ୍ର, ପ୍ରକୃତରେ ଅପରେସନ୍ ପୂର୍ବରୁ କ'ଣ ଥାଏ ଗାଇଡ୍ଲାଇନ୍ ଏବଂ କିଭଳି ଭାବରେ ଗାଇଡ୍ଲାଇନ୍ ଫଲୋ କରାଯାଇଛି ଭେମସାର କ୍ଷେତ୍ରରେ, ଏନେଇକି ରହିଛି ଆଜି ଆମର ସ୍ୱତନ୍ତ୍ର ନ୍ୟୁଜ୍ ରୁମ୍ ଆଲୋଚନା। ଭେମସାରରେ ଭୁଲ ନା ଷଡ଼ଯନ୍ତ୍ର? ତେବେ ଏନେକି ଆଲୋଚନା କରିବା ମୋ ସହ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି, ପରିଚୟ କରାଇ ଦେବାକୁ ଚାହିଁବି। ମଧୁସୂଦନ ମିଶ୍ର ମୋ ସହିତ ଯୋଡ଼ି ହୋଇଛନ୍ତି, ଓମସାର ପୂର୍ବତନ ନିର୍ଦ୍ଦେଶକ ଏବଂ ସେବା ମହାପାତ୍ର ଯୋଡ଼ି ହୋଇଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଉଭୟଙ୍କୁ ସ୍ୱାଗତ କରିବି ଆମର ଆଲୋଚନାକୁ। ପ୍ରଥମେ ମ୍ୟାଡାମ୍, ଆପଣଙ୍କ ପାଖରୁ ଆଲୋଚନା ପ୍ରଥମେ ଆରମ୍ଭ କରିବା। ଯେଉଁ ଅଭିଯୋଗ ବର୍ତ୍ତମାନ ଆସିଛି, ଆପଣ ଦେଖୁଛନ୍ତି ଏଚ୍ଆଇଭି ସଂକ୍ରମିତ ଉପକରଣରେ ଅସ୍ତ୍ରୋପଚାର କରିବା ଏବଂ ଯେଉଁ ଗାଇଡ୍ଲାଇନ୍ ଏକ୍ଜାକ୍ଟଲି ରହିଛି ଯେ ଓଟି ପୂର୍ବରୁ ବା ଅପରେସନ୍ ପୂର୍ବରୁ ଯେଉଁ ଗାଇଡ୍ଲାଇନ୍ ଫଲୋ କରାଯାଏ, ସେ ଗାଇଡ୍ଲାଇନ୍କୁ ଫଲୋ କରାଯାଇନି, ଗାଇଡ୍ଲାଇନ୍ରୁ ଉଲ୍ଲଂଘନ କରାଯାଇଛି, କେତେ ବାସ୍ତବତା ଦେଖୁଛନ୍ତି ଏହି ଅଭିଯୋଗରେ ଆପଣ? ପ୍ରକୃତରେ ଏଇଥିରେ ଆମେ ଦେଖିବା ଯେ ସିଚୁଏସନ୍ଟା କ'ଣ, କେଉଁ ପରିପ୍ରେକ୍ଷୀରେ ଅପରେସନ୍ ହେଲା, ଏଇଟା ଅପରେସନ୍ ଥିଏଟର୍ରେ ହେଲା ନା ଗୋଟେ ଆଉଟଡୋର୍ ପ୍ରୋସିଡ଼ିଓର ଅନୁସାରେ ହେଲା, କେଉଁ ସ୍ଥାନରେ ହେଲା? ଯଦି ଅପରେସନ୍ ଥିଏଟର୍ରେ ହେବା କଥା କି ହେଇଛି, ତାହେଲେ ତାହାର ପ୍ରୋସିଡ଼ିଓର ହେଉଛି ଅଲଗା। ଯଦି ଆଉଟଡୋର୍ରେ କିଛି ଗୋଟେ ଇମର୍ଜେନ୍ସି ବହୁତ ଜଲ୍ଦି ଅପରେସନ୍ ହେବାର କିଛି ଆୟୋଜନ କରାଯାଇଛି, ନହେଲେ ତାର ପ୍ରାଣାନ୍ତକ କିଛି ପ୍ରାଣହାନି ହେବ ଘଟିବ, ତାହେଲେ ସେଇଟା ମଧ୍ୟ ତେ ପରିପ୍ରେକ୍ଷୀଟା ମଧ୍ୟ ଅଲଗା। ତେଣୁ ମୁଁ ଜାଣିବାକୁ ଚାହିଁବି ଯେ କେଉଁଠି ଏ ଅପରେସନ୍ଟା ସେମାନେ କରିଛନ୍ତି, ସେଇଟା ଅପରେସନ୍ ଥିଏଟର୍ରେ କରିଛନ୍ତି ନା ଗୋଟେ ସାଧାରଣ ବାହାର ବହିର୍ବିଭାଗର ଯେଉଁ ଗୋଟେ ଡ୍ରେସିଂ ରୁମ୍ ଯେମିତି ହେଲା, ଆଉଟଡୋର୍ ପ୍ରୋସିଡ଼ିଓର ଷ୍ଟିଚ୍ଟେ କରାହେବ, ଦାନ୍ତଟେ ଉପଟା ହେଇଯିବ, ସେଇ ଜାଗାରେ କରିଛନ୍ତି ଏଇଟା। ତାପରେ ଯେଉଁ ଜିନିଷଟା କରିଛନ୍ତି ସେ କେଉଁ ପ୍ରକାର ରୋଗ, ଆଜ୍ଞା, ସେଇଟା କେତେ ସମୟ ଲାଗୁଛି, ଆମେ ଯାହା ଖବରକାଗଜରେ ପଢ଼ିଥିଲୁ ସେଇଟା କ'ଣ 2 ଘଣ୍ଟା ବୋଲି ଲେଖା ହେଇଛି। ଯଦି 2 ଘଣ୍ଟାରେ ଗୋଟେ ପ୍ରୋସିଡ଼ିଓର ହେବା ହେଇଛି, ତାହେଲେ ତାର ପୂର୍ବରୁ ନିଶ୍ଚିନ୍ତ ଭାବରେ ସେମାନେ କିଛି ଗୋଟେ ପରୀକ୍ଷା ନିରୀକ୍ଷା କରିଥିବେ ରୋଗୀକୁ। ଆଚ୍ଛା, ଏଇଟା ହେଉଛି ତାର ନିୟମ। ଆଚ୍ଛା, ତାହେଲେ ଆମେ ଯଦି ଆଉ ଟିକେ ଆଗକୁ ବଢ଼ିବା, ଆମେ ଜାଣିବାକୁ ପାଇବା ଯେ ସେଇ ରୋଗୀଟା କିମ୍ବା କୌଣସି ଆକ୍ସିଡେଣ୍ଟ ରୋଗୀ କି ଏମିତି ଗୋଟେ ସାଧାରଣ ରୋଗୀ ଯାହାଙ୍କର କି ଗୋଟେ ଅସ୍ତ୍ରୋପଚାରଟା ନିହାତି ଦରକାର ଥିଲା, ଯଦି ନିହାତି ଦରକାର ନଥିଲା ଆମେ 24 ଘଣ୍ଟା ଡେରିରେ ଅସ୍ତ୍ରୋପଚାର କରିପାରିବା କିମ୍ବା 48 ଘଣ୍ଟା ଡେରିରେ କରିପାରିବା, ଇଭେନ୍ 24 ଘଣ୍ଟା ଡେରିରେ କଲେ ମଧ୍ୟ କେତେ ଗୁଡ଼ିଏ ରକ୍ତଟା ପରୀକ୍ଷା ନିରୀକ୍ଷା କରିକିରି ଆମେ ସେଇଟା କରିବା କଥା। ଆଜ୍ଞା, କିନ୍ତୁ ସେମାନେ ହୁଏତ କରିଥାଇପାରନ୍ତି ସେ ପରୀକ୍ଷା, ଆମେ ତ ଜାଣିନେ। ଯଦି ଆପଣ ସେ ବିଷୟରେ କିଛି ଅବଗତ, ତାହେଲେ ଆମକୁ ଜଣେଇଲେ ଆମେ ତା ବିଷୟରେ ବି କିଛି ଚର୍ଚ୍ଚା କରିପାରିବା। ଶୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି କି ଅପରେସନ୍ କରାଯାଇଛି କିନ୍ତୁ ଏଚ୍ଆଇଭି ସଂକ୍ରମିତ ବୋଲି, ଯାହା ଡାକ୍ତର ନିଜେ ମଧ୍ୟ ଏହା ସ୍ୱୀକାର କରିଛନ୍ତି କି ଯେଉଁ ରୋଗୀଙ୍କର ସେ ଅପରେସନ୍ କରାଇଥିଲେ ଅପରେସନ୍ ଥିଏଟର ଭିତରେ, ସେ ରୋଗୀ ଏଚ୍ଆଇଭି ସଂକ୍ରମିତ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଯଦି ଜଣଙ୍କର ଅପରେସନ୍ କରାଇବାକୁ ଯାଉଛନ୍ତି, ତାଙ୍କର ଯେଉଁ ପ୍ରୋସିଜିଓର ରହିଛି କି ଯାହା ତାଙ୍କର ସବୁ ରହିଛି, ତାକୁ ଚେକ୍ କରାଇବାର ଆବଶ୍ୟକତା ଥିଲା ନା ନାହିଁ, ଏବଂ ଡାକ୍ତରଙ୍କର ବର୍ତ୍ତମାନ ଯେଉଁ ସ୍ୱୀକାରୋକ୍ତିକୁ ଆପଣ କେମିତି ଜଷ୍ଟିଫାଏ କରୁଛନ୍ତି? ମଝିରେ ମୋର ମନେ ଅଛି ସରକାର ଗୋଟେ ପ୍ରୋଗ୍ରାମ ଚାଲୁ କରୁଥିଲେ ଯେ ଡାକ୍ତରମାନଙ୍କର ଗୋଟେ ରିଓରିଏଣ୍ଟେସନ୍ ପ୍ରୋଗ୍ରାମ କରୁଥିଲେ, ତାଙ୍କ ମଝିରେ ମଝିରେ ତାଙ୍କ ନଲେଜଟାକୁ ମାନେ ଏନହାନ୍ସ କରିବା ପାଇଁ, ବଢ଼େଇବା ପାଇଁ। ତ ସେ ସେମିତିଆ କୋର୍ସ ଏଚ୍ଆଇଭି ଉପରେ ବା ଏଡ୍ସ ଉପରେ ସେମିତି ଗୋଟେ କୋର୍ସ କରିଛି କି ନାହିଁ କିମ୍ବା ସେମିତି ଗୋଟେ ଟ୍ରେନିଂ ନେଇଛି ନାହିଁ, ସେଇଟା ବି ଗୋଟେ ପ୍ରଶ୍ନବାଚୀ। ଦ୍ୱିତୀୟ କଥା ହେଲା, ଯେଉଁଟା କେନ୍ଦ୍ର ସରକାର କହୁଥିଲେ ଯେ ପ୍ରତି 5 ବର୍ଷରେ ଡାକ୍ତରମାନଙ୍କର ଗୋଟେ ପରୀକ୍ଷା କରିବା କଥା, ଯେ ସେମାନେ ଅପ୍ଟୁଡେଟ୍ ନଲେଜ୍ ତାଙ୍କର ରହୁଛି କି ନାହିଁ, ଯେଉଁମାନଙ୍କର ନାହିଁ ତାଙ୍କୁ ଟ୍ରେନିଂ ପଠାଯାଉ ନହେଲେ ତାଙ୍କୁ ୱିଡ୍ ଆଉଟ୍ କରାଯାଉ, ବାହାର କରିଦିଆଯାଉ, କାରଣ ସେଇଟା ଲୋକଙ୍କ ପ୍ରତି ସେଇଟା ରୋଗୀଙ୍କ ପ୍ରତି ସେଇଟା ବିପଦଜନକ ସାବ୍ୟସ୍ତ ହେବ। ଏ କ୍ଷେତ୍ରରେ ଯେତେବେଳେ ସେ ଲୋକଟେ ଆସିଛି, ତା'ର ମୂଳ କଥା ହେଲା ତାକୁ ଯଦି ସର୍ଜରୀ କି ନେବ, ସେ ମାଇନର ହେଉ କି ମେଜର ହେଉ, ତାକୁ ତା'ର ହିଷ୍ଟ୍ରି ଟେକିଂ ତା'ର ଇତିହାସଟା ସମ୍ପୂର୍ଣ୍ଣ ଭାବେ ନେବା ଦରକାର। ଯେଉଁଠି ଏଇ ଜିନିଷଟା ହେଇନାହିଁ, ଇତିହାସ ନେଲାବେଳେ ରୋଗୀ ସମ୍ବନ୍ଧରେ ଆମେ ଜାଣିବା ସେ କେଉଁ ପ୍ରକାର ରୋଗୀ, ଅପରେସନ୍ ଟେବୁଲରେ ରୋଗୀଙ୍କର ଯାହା ରିପୋର୍ଟକୁ ଯାଞ୍ଚ କରିବା ସେଇଟା ଠିକ ଥିଲା ନା ନାହିଁ ଆଗରୁ, ରୋଗୀକି ଯେତେବେଳେ ତୁମେ ବାଛୁଛ ଅପରେସନ୍କୁ ନେବା ପାଇଁ ସିଲେକ୍ଟ କରୁଛ, ସେଇଟା ଡାକ୍ତରର ନିଜର ପ୍ରାୟୋରିଟି ପ୍ରିଓରିଟି,
ସେତେବେଳେ ଡାକ୍ତର ଜାଣିବ ଯେ ରୋଗୀଟି କିଏ କ'ଣ କି କାମ କରେ କ'ଣ କରେ ଏସବୁ ଜିନିଷ ନ ଜାଣିକରି ତାକୁ ଯଦି ଅନ୍ଧାଧୁନ୍ଧା ଭାବେ ଅପରେସନ୍ ଟେବୁଲ୍କୁ ନେଇଯିବ ଏହି ପ୍ରକାର ଭୁଲ ହେବାର ସମ୍ଭାବନା ବହୁତ ଅଛି, ଯେଉଁଟା ସେ ଡାକ୍ତର କହନ୍ତି ପ୍ରୋସିଡ଼ିଓର, ସେଇ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡ଼ିଓର ଯେଉଁଟା ତା ଭିତରେ ସେଇଟା ଅଛି। ହିଷ୍ଟ୍ରି ଟ୍ରେକିଂ ଆଜିକାଲି ପ୍ରାୟ ଡାକ୍ତରମାନେ କରୁନାହାନ୍ତି, କାହିଁକି ଏତେ ଭିଡ଼ ରହୁଛି ରୋଗୀର, ହିଷ୍ଟ୍ରି ଟ୍ରେକିଂ କରିବାକୁ ଗଲେ ସେମାନେ ଯେଉଁଟା ଆମର ଯେଉଁଟା ରହିଛି ଗୋଲ୍ଡେନ୍ ଷ୍ଟାଣ୍ଡାର୍ଡ ଯେ ଆଉଟଡୋର୍ରେ 30 ଇନ୍ଡୋର୍ରେ 10 ପେସେଣ୍ଟ ଦେଖିବେ, ସେଇଟା ସେଇଟା ସମ୍ଭବ ହୋଇପାରିବ ନାହିଁ। ଏଇ ଯେଉଁ ପ୍ରେସର୍ ୱାର୍କରେ ସେମାନେ ଏଇ କ'ଣ କରୁଛନ୍ତି, ଯାହା ଭାବୁଛନ୍ତି ମନରେ ଗୋଟେ ଭାବୁଛନ୍ତି ଏଇଟା ଠିକ ଗୋଟେ ସେଇଟା କୋଉଠି ସାଇଣ୍ଟିଫିକ ନୁହଁ, ସେଇଟା ଭୁଲ ନା ନାହିଁ ଏକ୍ଜାକ୍ଟଲି ବ୍ୟବସ୍ଥାର ଭୁଲ, ସେଇଟା ବ୍ୟବସ୍ଥାରେ ଭୁଲ ରହିଛି। ତେଣୁ ବ୍ୟବସ୍ଥାକୁ ସୁଧାରିବାକୁ ଗଲେ ଗୋଟେ ଡାକ୍ତର କେତେ ରୋଗୀ ଦେଖିବ ତାକୁ ଆଗେ ଡିସାଇଡ଼ କରିବାକୁ ପଡ଼ିବ, ନହେଲେ ଏଇ ପ୍ରକାର କ୍ୱାଲିଟି ସଫର କରିବ, କ୍ୱାଣ୍ଟିଟି ସିନା ଦେଖିଦେବ। ଏମିତି ଗୋଟିଏ ଘଟଣା ଘଟିଲେ ବର୍ତ୍ତମାନ ଯେତେ ଲୋକ ଯଦି ତାପରେ ଯଦି ସେ ଷ୍ଟେରିଲାଇଜ୍ ନ କରିଥିବ, ଅନ୍ୟମାନଙ୍କର ଧର ଅପରେସନ୍ କରିଥିବ କି ଦାନ୍ତ ପଡ଼ିଥିବ ଯାହା କିଛି କରିଥିବ, ତାହେଲେ ସେମାନେ ଇନଫେକ୍ଟେଡ୍ ହେବାର ସମ୍ଭାବନା ରହିଛି। ଓକେ ଓକେ ମ୍ୟାଡ଼ାମ୍, ଆପଣଙ୍କୁ ଆସିବାକୁ ଚାହିଁବି, ପ୍ରକୃତରେ ଗୋଟିଏ ଅପରେସନ୍ କରିବା ବେଳେ କ'ଣ କ'ଣ ଗାଇଡ଼ଲାଇନ୍ ଜଣେ ଡାକ୍ତର ଫଲୋ କରିବାର ଆବଶ୍ୟକତା ରହିଛି ଏକ୍ଜାକ୍ଟଲି? ଆମେ ଯଦି ଗୋଟେ ଅପରେସନ୍ କରିବାକୁ ଯାଉଛେ, ଲୋକର କୌଣସି ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ସେ ମୃତ୍ୟୁମୁଖକୁ ଯାଉନି, ତାହେଲେ ତାର ନିଶ୍ଚିତ ଭାବେ ଆମେ ପରୀକ୍ଷା ନିରୀକ୍ଷା କରିବା। ଯେମିତିକି ଆମେ ଗୋଟେ ସାଧାରଣ ଏମର୍ଜେନ୍ସି କେସ୍ରେ ଆମେ ପରୀକ୍ଷା କରିବା, ଯଦି ଯତ୍ପର ନାସ୍ତି ଆମେ ହେଇପାରିବ ସେତେବେଳେ କରାଯିବ, କିନ୍ତୁ ସେଟାକୁ ଅଲଗା ଭାବରେ କରାଯାଏ, କାହିଁକିନା ଇମର୍ଜେନ୍ସି କେସ୍ ହେଲା ପରେ ସମସ୍ତ ଓଟି ଷ୍ଟେରିଲାଇଜ୍ ହୁଏ, ଇଲିନେଣ୍ଟ ସମସ୍ତ ଜିନିଷ ଷ୍ଟେରିଲାଇଜ୍ ହୁଏ, ନେକ୍ସଟ କେସ୍ଟା ଯିବା ପୂର୍ବରୁ ସେଇଟା ପୁରା ଭାବରେ ଆମେ ଷ୍ଟେରିଲାଇଜେସନ୍ କରିବା କଥା। କିନ୍ତୁ ଏଇ ଯେଉଁ କ୍ଷେତ୍ରରେ ହେଇଛି ଆମର, ସିଏ ସେମିତି ଗୋଟେ ଭାରି ଆକସ୍ମିକ କେସ୍ ନୁହଁ, ତେଣୁକରି ସେମାନେ ରକ୍ତ ପରୀକ୍ଷା ମିନିମମ୍, ଆମେ ଖାଲି HIV ନୁହଁ, ଯେମିତି HIVଟା ଆମେ ଦେଖିବା ସେମିତି ମଧ୍ୟ ଆମ ଆଉ ଗୋଟେ ଅଛି ଅଷ୍ଟ୍ରେଲିଆନ୍ ଆଣ୍ଟିଜେନ୍, ସମସ୍ତେ ଶୁଣିଥିବେ ଅଷ୍ଟ୍ରେଲିଆନ୍ ଆଣ୍ଟିଜେନ୍ ମଧ୍ୟ ଏଇଟା ଏଇ ଅପରେସନ୍ ବେଳେ ଇନଫେକ୍ସନ୍ ହେଇଯାଏ, ଆଉ ସେଇଟା ଯଦି ହେଇଥିବ ବ୍ଲଡ଼୍ ଟ୍ରାନ୍ସଫ୍ୟୁଜନ୍ ହେଇଯାଏ, ଇଞ୍ଜେକ୍ସନ୍ ଦ୍ୱାରା ହେଇଯାଏ, ଅନ୍ୟ ଲୋକଙ୍କୁ ମଧ୍ୟ ସେଇଟା ଯାଇପାରିବ। କିନ୍ତୁ HIVଟା ହେଉଛି ବହୁତ ଦୂର ଗ୍ରେଭିୟସ୍, ତେଣୁ ଆମେ ମନେକର ଗୋଟେ ରକ୍ତ ଦରକାର ହେବ, ଆମେ ରକ୍ତଟା ଦେବା ଆଗରୁ ତା'ର HIV ଟେଷ୍ଟ, ଅଷ୍ଟ୍ରେଲିଆନ୍ ଆଣ୍ଟିଜେନ୍, ତା'ର ମ୍ୟାଲେରିଆ ଅଛି ନା ନାହିଁ, ଏ ସମସ୍ତ ଜିନିଷ ଆମକୁ ଦେଖିବାକୁ ପଡ଼େ। ଓକେ, ବର୍ତ୍ତମାନ ସୁଗାର ଟେଷ୍ଟ ଏଗୁଡ଼ା ସବୁ କରାହେବ, ଯଦି ଆମେ ଅପରେସନ୍ କରୁଛୁ ତା'ର ମଧ୍ୟ ସୁଗାର ଟେଷ୍ଟ ପ୍ରୋସିଡ଼ରରେ କରାହେବା କଥା, ତା'ର CBC ମାନେ କମ୍ପ୍ଲିଟ୍ ବ୍ଲଡ଼୍ କାଉଣ୍ଟ ମଧ୍ୟ ଦେଖିବା କଥା, ତା'ର ଅନ୍ୟ କିଛି ଦେହରେ କିଛି ଇନଫେକ୍ସନ୍ ଅଛି ନା ନାହିଁ ସେ ବିଷୟରେ ମଧ୍ୟ ଆମେ ଜାଣିବା ଉଚିତ, ତା'ର SCV ମଧ୍ୟ ଦେଖିବା କଥା, ଅଷ୍ଟ୍ରେଲିଆନ୍ ଆଣ୍ଟିଜେନ୍ ଆମେ ଦେଖିବା ଯେ ଲିଭର୍ରେ ସେ ଆଣ୍ଟିଜେନ୍ଟା ଯଦି ପଜିଟିଭ୍ ଅଛି ତାହେଲେ ସେ ଆଉ ଗୋଟେ ରୋଗରେ ଇନଫେକ୍ଟେଡ୍ ହେଇଛି, ସେ ରୋଗଟା ଅନ୍ୟ ରୋଗକୁ ଯଦି ନେଇବ ତାହେଲେ ତାକୁ ସବୁବେଳେ ଜୀବନସାରା ସେ ଜଣ୍ଡିସ୍ ରୋଗରେ ସେଇଥିରେ ହିଁ ପ୍ରାଣ ହାରିବ, ଏମିତି ବିଭିନ୍ନ ସବୁ ଜିନିଷ ଅଛି। କିନ୍ତୁ HIV ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଏଇଟା ନିଶ୍ଚିନ୍ତ ଭାବେ ଦେଖିବା କଥା। କିନ୍ତୁ ଆପଣ ଯେଉଁ କହୁଛନ୍ତି ପରେ ସେ ଦେଖିଲେ, ଏଇଟା ମୋଟେ ସୁହଣୀୟ ନୁହେଁ, ପରେ ଦେଖିବାର ପ୍ରଶ୍ନ ହିଁ ଉଠୁନି। ଓକେ, ଆଚ୍ଛା, ଯଦି ଏଇଟା ସେ ପରେ ମୁଣ୍ଡରେ ଥିବ, ଭୁଲ ଆମେ କହିବାନି, ପ୍ରୋସିଡିଓରେ ଭୁଲ ହେଇଛି, ସେ ଡାକ୍ତର କରନ୍ତୁ କି ଯିଏ ସେ ତାକୁ ଡାକ୍ତରଙ୍କ ଦ୍ୱାରା କରାଯାଇଛି, କିନ୍ତୁ ହେଇଥିବ ଡାକ୍ତର କରିଥିବେ, ପ୍ରୋସିଡିଓରଟା ପୁରା ଭୁଲ ଅଛି। ଓକେ ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଯେଉଁ ଡାକ୍ତରଙ୍କ ଏଗେନ୍ଷ୍ଟରେ ବର୍ତ୍ତମାନ ଅଭିଯୋଗ ଆସୁଛି କି ଡାକ୍ତର ଯେଉଁ ଭୁଲ ବର୍ତ୍ତମାନ କରିଛନ୍ତି ତାକୁ ନେଇକି ଡାକ୍ତର ପ୍ରକୃତରେ କ'ଣ କହୁଛନ୍ତି, ତାଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା, ତାପରେ ଆଲୋଚନା କରିବା। ଆସିଲା ମୁଁ ଗୋଲ୍ ବୁଲେଇ ଦେଲି, ମୁଁ କହିଲି ଦେଖ ବାବୁ ତୋର HIV HBS ହେଇଛି, ଏଇସବୁ ରିପୋର୍ଟ ହେଇନାହିଁ, ତ ସେଇଟା ନେଇକି ଜଲ୍ଦି ଆ, ମୁଁ ତୋ ପେସେଣ୍ଟ ରେଡ଼ି କରୁଛି। ତ ସେଇ ଅବସ୍ଥାରେ 15 ମିନିଟ୍ ଭିତରେ ଯେତେବେଳେ ଆମେ ରେଡ଼ି କରିସାରିଛୁ, ସେଇ ଭିତରେ ସେ ରିପୋର୍ଟ ନେଇକି ଆସିଲା। ରିପୋର୍ଟ ନେଇକି ଆସିବା ପରେ ମୁଁ ପୁଣି ଆଉ ଥରେ HOD ପାଖକୁ ଗଲି, ସାର୍ ଦେଖନ୍ତୁ ସର୍ଜରୀବାଲା ଏଇଟା କରିନାହାନ୍ତି, ମୁଁ ହିଁ ଏଇଟା ଦେଖିଲି HIV ପଜିଟିଭ୍ ଅଛି, ତାହେଲେ କ'ଣ କରିବା? HOD କହିଲେ ଏଇଟାକୁ ଫୁସଲା ଫୁସଲି କରିକି ତାକୁ ପଠେଇ ଦିଅ, ଆଉ ତାକୁ କୌଣସି ଟ୍ରିଟମେଣ୍ଟ ଦେଇକି ଅଲଗା ଦିନ ଦେଖିବା। ତାପରେ ମୋତେ ମୋ ମାନବିକତାକୁ ବାଧା ଦେଲା କି ଗୋଟେ ପେସେଣ୍ଟ, ଗୋଟେ HIV ପେସେଣ୍ଟର ବି ମାନବିକ ଅଧିକାର ଅଛି ଯିଏକି ଟ୍ରିଟମେଣ୍ଟ ହେଇପାରିବ, ମୋର ଷ୍ଟାଫ୍ ମାନଙ୍କୁ ନେଇକି ଆଡେକ୍ୱେଟ୍ ପ୍ରୋଟେକ୍ସନ୍ ନେଇକି ଗ୍ଲୋଭ୍ସ ମାସ୍କ ବ୍ୟାରିୟର ଟେକ୍ନିକ୍ ଯାହା ବି ଆମର ଅଛି ସେଇଟା ନେଇକି ଆମେ ଇନ୍ଷ୍ଟ୍ରୁମେଣ୍ଟରେ ତାର ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିଲା ଅପରେସନ୍, 11:15 ସୁଦ୍ଧା ତାର ଅପରେସନ୍ ସରିଗଲା। ଅପରେସନ୍ ସରିଗଲା ପରେ ତାପରେ ଆହୁରି 2 ଜଣ ପେସେଣ୍ଟ ମୋର ଥିଲେ, ସେମାନଙ୍କୁ ଅଲଗା କ୍ୟାବିନ୍ରେ ଅଲଗା ଇନ୍ଷ୍ଟ୍ରୁମେଣ୍ଟରେ ଆଉ ଅଲଗା ଚେୟାରରେ ଆମେ ଆଉ 2 ଜଣଙ୍କର ଦାନ୍ତ ଉପୁଡ଼ା ଥିଲା, ଜଣେ ଛୋଟ ପିଲା ଆଉ ଜଣେ ଅବସରପ୍ରାପ୍ତ କର୍ମଚାରୀ, ସେମାନଙ୍କ ଦାନ୍ତ ଉପୁଡ଼ା ଥିଲା। ତେଣୁ ସେତେବେଳେ ଆମେ ଅଲଗା ଗ୍ଲୋଭ୍ସ ୟୁଜ୍ କରିଛୁ, ଅଲଗା ମାସ୍କ ୟୁଜ୍ କରିଛୁ, ସବୁ ଜିନିଷ ଅଲଗା ୟୁଜ୍ ହେଇଛି। ଆମେ ଏମିତି ବି ଏତେ ବି ମୂର୍ଖ ନୁହେଁ, ଆମର ଏତିକି ବର୍ଷର ଏକ୍ସପିରିଏନ୍ସ ଭିତରେ ଯେ ଆମେ ଗୋଟେ ପେସେଣ୍ଟର ବ୍ଲଡ଼୍ ଲାଗିଥିବା ଇନ୍ଷ୍ଟ୍ରୁମେଣ୍ଟକୁ ନେଇକି ଆଉ 2 ଜଣଙ୍କର କରିଦେବୁ, ସେମିତି ବି ନୁହେଁ।
तबे श्रीयुक्त मिश्र आप प्रतिक्रिया शुणुले कौली भाव में बर्तमान डाक्तर सफेई रखुते कि जेहेतु से जन डाक्तर तो मानविकता दृष्टि जहाँ सब प्रोसीजर थाए कि ब्लड लगी जो इंस्ट्रुमेंट रही जो उपकरण रही से अगर जो रोगी मैंने रही से अस्त्रोपचार कराए ना से गोटे कमन सेन्स हिसाब से प्रोसीजर हिसाब से जाइंट जो सफे बर्तमान से देखते यू आप कमी देखुंत अपरपक्ष जो अभोग विरोध में बर्तमान आसी कि एच आई भी संक्रमित उपकरण ही से रोगी मान अस्त्रोपचार कर अभोग बर्तमान आसू नहीं तो अभियोग तदंत सापेक्ष कहीं तो जानपर मैंने ये दूर बस कौन एक्चुअल घटनाटा घटे कि मोर कह कथा जो प्रोसीड्योर मेन्टेन कराया कथा से प्रोसीड्योर मैंने मेन्टेन करना श्रीयुक्त मिश्र ओटी भितर कौन घटला केवल नर्स ही डाक्तर केवल ओटी भितर प्रेजेंट रही था से ही केस ओटी भितर बाहर को कमी कथगला से गोटे बड़ प्रश्नवाची नहीं तो अपरेसन नहीं कि क्वेश्चन करूँ रोगी तार अपरेसन हो रोगी तार सुविधा पाई सी एच आई वी रोगी हेले भी तार अधिकार अच्छी चिकित्सित होगा डाक्तखाना तेणु कि कथा हो प्रोसीडियर जोटा मेन्टेन कराया कथा जो थे इनको स्क्रीनिंग कराए एमती रोगी सब धरा पड़ती से प्रोसीडियर जमा मेन्टेन कराए व्यवस्था कौट ना कौट त्रुटि रही जहाद्वारा डाक्तर यू अणदेखा करोटा गोटे मारात्मक कथा ओके ओके मैडम आपन को आसबा चाहिबी स्टेरिलाइजेशन परे कहा जाय थाय कि जे कोनो से ऑपरेशन परे ताको विशोधित करा जाय थाय ऑपरेशन रूम को ता परे नेक्स्ट ऑपरेशन करा जाय थाय जदी विशोधन करा जाय छि ते संक्रमण रो कोनो केते परसेंटेज रहू छि आपन को हिसाब रे कारण वर्तमान अभिषेक यहा मध्ये आसु छि कि जो रोगी मानन को ऑपरेशन करा जाय छि एचआईवी पेशेंट को परे से मानन को संक्रमण रो आशंका रहै छि जदी विशोधित करा छि ते संक्रमण रो आशंका काही करा जाउ छि प्रथम प्रोसीजर हो छि जदी से एच आई वी रक्त पठाई मुंडे गोटे रही एच आई वी हो पाए खाईपे तेणुक आगर से प्रस्तुत हवा कथा इनफर्मेसन हेड अफ दि डिपार्टमेंट को पठेला से माने कहे हाँ एच आई वी जहाँ जी प्रोसीडियर गाउन गुड़ाक आसो सेपरेट गाउन आस ग्लोवस लिलेन इंस्ट्रुमेंट्स एवरीथिंग सब अलग भाव में आसो टेबुल फेबुल सब रेडी हम एच आई वी पेसेंटर क्लीन सब स्टेरिलाइज जिनस कि सेपरेट ये सब गुड़ाक प्रोसीडियरटा अवलम्बन करवा कथा सी करेंगे कि ना करेंगे निश्चय बोली आम भावुँ तापर जब बारटा केस हो इनफर्मेसन दौंटे ऑपरेशन सरला समस्त आर लिनेन गुड़ाक आम डिस्पोज कर सारापर आम इंस्ट्रुमेंट को विशोधन से घर टाक विशोधन कराव आम कथा हूँ ओटीर दस फुट पर्यंत कांथ गुड़िका सेटा विशोधन होक्स्ट प्रोसीजरटा को जापर जदि ये ओटी होती आउटडोर प्रोसीजर दैट इज अल्सो सेपरेट किंतु एटा जेहेतु ओटी प्रोसीजर ए समस्त जिनिस गुडाक से देखा कथा ऑब्जर्व करवा कथा जो डॉक्टर हिसाब से मैडम किंतु सही केस रे डॉक्टर निजे कहते कि से जहाँ सब प्रोसीजर थी तक अवलम्बन कर डॉक्टर हिसाब से किभली भाव से उपकरण को पुणी आउ जे रोगी क्षेत्र में व्यवहार कर हाँ से उपकरण करहब सांगे सांगे तो करहब ना स्टेरिलाइज कराई करहब उपकरण मैंने केवल इंस्ट्रुमेंट्स जहाँ सब आम सरंजाम अच्छी ऑपरेशन कि गाउन गुड़ाक पूरा कंप्लीटली डिस्पोज हो जीवो सेटा होची डिस्पोजेबल गाउन्स हां एग्जैक्टली मु सेही प्रश्न आपन पचरो जे वर्तमान जो अभिजोग आसु छी सेही अभिजोग रे आपन केते वास्तवता देखु छन प्रकृत रे जने डाक्टर हिसाब रे जने स्वास्थ्य निर्देशिका हिसाब रे ए अभिजोग रे प्रकृत रे वास्तवता रही छी ना रही तू जदी वास्तवता थिबो सेठी निश्चय इन्क्वायरी करिवे हमर सब जिंसा ओटी रे काउंटेड हेथाय हमें गोटे ऑपरेशन गोटे रोगी करिया पई तीनटा पोछा कोना नउ जदी ताकू पोछिया पई टेट्रा जोटा कह जाय सेटा मध्ये हमर हिसाब थाय गोटे ब्लैक बोर्ड लेखा हितो केतरा हमें इंस्ट्रूमेंट ने केतरा कोइंची नेलु केतरा अन्य जिंस नेलु केतरा टेट्रा नेलु सब जिंस लिपिबद्ध होकर सेठी थाए तेणुक सही गुड़ाक सब डिस्पोज हो केवल जंत्रपाति जोटा हुए हम बॉइल करा जाए तार अच्छी कौन डिजेल देकर बॉइल करा नहले अन्य इंस्ट्रुमेंट इमीडिएटली होता से आम व्यवहार करके प्रकृत में घटनार कौन बास्तवता रही तदंत पर ही जना पड़ो कि वर्तमान आसतु शुणा घटना को लेकिन स्वास्थ्य मंत्री प्रतिक्रिया रही गोटे दुर्भाग्यजनक घटना मु आमर डिपार्टमेंट ऑलरेडी इनको निर्देश देछि ताको इंक्वायरी करिवे आमर डिपार्टमेंट रे एवं जे भी सेथिरे दोषी ए कार्य पाई आईन अनुजाई ताको कार्यानुष्ठान ग्रहण कर श्रीयुक्त मिश्र जहाँ मैडम कहते कि जो प्रोसीजर रहा कथ डाक्तरों प्रतिक्रिया शुणुते गोटे ऑपरेशन को जीवा पूर्व ऑपरेशन सरवापर जो आप्रोन थाए जो ग्लोवस थाए जो उपकरण गुड़िक थाए से गुड़िक तो अगर पेसेंट क्षेत्र में व्यवहार कराए ना से गोटे मिनिमम प्रोसीजर थाए डाक्तर मानकर किंतु अपरपक्ष देखिए जो अभियोग बर्तमान आसू कि डाक्तर से व्यवहार करते वास्तव देखुं प्रकृत में यह
ପସିବିଲିଟି ଅଛି ଯଦି ଇନ୍ଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ିକ ଥାଏ ପ୍ରାୟ ଯେଉଁଗୁଡ଼ାକ ଡୁପ୍ଲିକେଟ୍ ଟ୍ରିପ୍ଲିକେଟ୍ ତିନି ଚାରିଟା ସେଟ୍ ଥାଏ ଯେଉଁଟା କରାଗଲା ସେଇଟାରେ ଯେ କରିବେ ବୋଲି କିଛି ମାନେ ନାହିଁ ଅନ୍ୟ ସେଟ୍ ବି ଥାଏ ଯେଉଁଟା ମ୍ୟାଡ଼ାମ୍ କହିଲେ ଏଇଟା ରିଲାଇଜିକି ଥାଏ ଆଚ୍ଛା ସିଏ ଗୋଟେ ଟାଇମ୍ ଲାଗେ ତାକୁ ଅଟୋକ୍ଲିଭିଂ କରିକିରି ଟେଲେସନ୍ କରିବା ଗୋଟେ ରିକ୍ୱାର୍ଡ଼ ପ୍ରେସର୍ରେ ସେ ଯେଉଁଗୁଡ଼ା ମରିବେ ସେଗୁଡ଼ା ସବୁ ତେଣୁ ସେଇଟା ଗୋଟେ ଟାଇମ୍ ଟେକିଂ ସେଇଟା ତେଣୁ ସେଇଟା ଇମିଡ଼ିଏଟ୍ଲି ଆଣିକିରି ତ ଗୋଟେ କରିହେବନି କାରଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମର ଓପିଡ଼ି ବା ଓଟି କାମ କରୁଛି ତା ଭିତରେ ଏଇଟା କରିହେବନି ତେଣୁ ନିଶ୍ଚୟ ସେ ଆଉ ଗୋଟେ ସେଟ୍ ଅଫ୍ ଇନ୍ଷ୍ଟ୍ରୁମେଣ୍ଟସ୍କୁ ବ୍ୟବହାର କରିଥିବେ ହଠାତ୍ ତାକୁ ଆଣି ଯଦି କରିଥାନ୍ତି ତାହେଲେ ଏଇଟା ଯଦି ତଦନ୍ତରେ ବାହାରିଲା ତ ମସ୍ତ ଗୋଟେ ଭୁଲ ତ ଡାକ୍ତର ପଦବ୍ୟାସ ସେ ହେବା କଥା ବି ନୁହଁ ମୁଁ ଏଇଠି ଗୋଟେ କଥା ଆପଣଙ୍କୁ ପଚାରୁଛି ଜଣେ ଡାକ୍ତର ଗୋଟେ ଅପରେସନ ଯୋଉଟା କହୁଛନ୍ତି ସେ କେସ୍କୁ 2 ଘଣ୍ଟା ଭିତରେ ସାରି ସାରିଲା ପରେ ପୁଣି ଟିକେ ହାତ ଫାଟ ଧୋଇକି ଟିକେ ରିଲାକ୍ସ କରିକିରି 12 କେସ୍ ଯଦି କରିବେ ତାହେଲେ ହାଉ ମେନି ଆୱାର୍ସ କେତେ ସମୟ ଲାଗୁଛି ସେ ଯୋଉ 12 କେସ୍ ସେଟା ହୁଏତ ଦାନ୍ତ ଉପଡ଼ା ହେଇଥିବ କି କ'ଣ ଗୋଟେ ଛୋଟ ଆଉଟଡୋର ପ୍ରୋସିଡିଓର ହେଇଥିବ ଯୋଉଥିପାଇଁ କି ସେ ଇନ୍ଷ୍ଟ୍ରୁମେଣ୍ଟ ଆଗରୁ ବଏଲ କରିଥିବେ ତାର କରିଥିବେ ଏଇଟା ବି ହେଇପାରେ କିଛି ଅସୁବିଧା ନାହିଁ ଏଥିରେ ତ ଯୁକ୍ତ ମିଶ୍ର ୟା ପଛରେ ଗୋଟେ ଷଡ଼ଯନ୍ତ୍ରର ଆପଣ ଆଭାସ କରୁଛନ୍ତି କାରଣ ଡାକ୍ତର ନିଜେ ମଧ୍ୟ କହିଛନ୍ତି କି ତାଙ୍କର ପଦୋନ୍ନତି ରୋକିବା ପାଇଁ ତାଙ୍କ ବିରୁଦ୍ଧରେ ଗୋଟେ ମିଛ ପ୍ରଚାର କରାଯାଉଛି ଏବଂ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବୋଲି ଡାକ୍ତର ନିଜେ ଏଇ ଅଭିଯୋଗ ଆଣିଛନ୍ତି ନାହିଁ ସେ ତ ଗୋଟେ କଥା ସ୍ୱୀକାର କରୁଛନ୍ତି ଯେ ରିପୋର୍ଟଟାକୁ ସେ ପଛରେ ଦେଖିଲେ ଆଜ୍ଞା ସେଇଟା ତ ଗୋଟେ ମସ୍ତ ବଡ଼ ଭୁଲ ଥାଏ ଏଥିରେ ଷଡ଼ଯନ୍ତ୍ର କ'ଣ ଅଛି ସେ ତ ନିଜେ କହୁଛନ୍ତି ଯେଉଁଟା ତାଙ୍କର ଆଗରୁ କରିବାର ଥିଲା ପେସେଣ୍ଟକୁ ଓଟିକି ନେବାକୁ ଆଗରୁ ତା ବିଷୟରେ ଜାଣିବାର ଥିଲା ସେଟା ଡିଟେଲ୍ସ ଜାଣିବାର ଥିଲା ତା ବିଷୟରେ ସେଇଟା ଯେତେବେଳେ ସେ କରିନାହାନ୍ତି ତେଣୁ ଏଥିରେ ଷଡ଼ଯନ୍ତ୍ର କ'ଣ ହେଲା ତାପରେ ଯେଉଁ ଅଭିଯୋଗ ଅଛି ସେଥିରେ ସେ ଅନ୍ୟମାନଙ୍କର କରିଛନ୍ତି ସେଇଟା ତଦନ୍ତ ସାପେକ୍ଷ ସେଇଟା ଷଡ଼ଯନ୍ତ୍ର ହେଇପାରେ କିନ୍ତୁ ପ୍ରଥମ ଯେଉଁ ଭୁଲଟା ସେଇଟା ତାଙ୍କର ଯେହେତୁ ସେ ପ୍ରକାର ଆଟିଚ୍ୟୁଡ଼ ବା ସେ ପ୍ରକାର ସେମାନେ ୱେଲ୍ ଭର୍ସ ନୁହନ୍ତି ସେଇ ଟାଇପ୍ର ଜିନିଷରେ ତାଙ୍କର ସେଇ ପ୍ରକାର ଭୁଲଟା ହେଇଛି ଯେଉଁଟା ମୁଁ କହୁଛି ବ୍ୟବସ୍ଥାଗତ ଭୁଲ ତାଙ୍କୁ ସେ ପ୍ରକାର ଓରିଏଣ୍ଟନ୍ ଟ୍ରେନିଂ ଦେବା କଥା ଓରିଏଣ୍ଟନ୍ କ୍ଲୋଜ୍ କରିବା କଥା ହେଲେ ତାଙ୍କର ଅପ୍ ଟୁ ଡେଟ୍ ନଲେଜ୍ଟା ଆସିବ ଏ ବିଷୟରେ ଓକେ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ଯେ ଭାରପ୍ରାପ୍ତ ଅଧ୍ୟକ୍ଷକ ଯେଉଁ ଅଛନ୍ତି ଲାଲମୋହନ ନାୟକ ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କର କହିବା କଥା ଯେ ଉଲ୍ଲଂଘନ ନିୟମରେ ହୋଇନି ଏବଂ ଯେହେତୁ ଯେଉଁ ଉପରିସ୍ଥ ଅଧିକାରୀ ତାଙ୍କର ଥିଲେ ଯେଉଁ ଡକ୍ଟର ଅପରେସନ୍ କରାଇଛନ୍ତି ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇ ନଥିଲେ ସେଥିପାଇଁ ହୁଏତ ଏଭଳି ଅଭିଯୋଗ ଆସୁଛି ବୋଲି ଏଇଟା ଆପଣ କେମିତି ଦେଖୁଛନ୍ତି ସେଇଟା ମୁଁ ମୂଳରୁ କହିସାରିଛି ପ୍ରଥମରୁ ଯେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇକରି ତାପରେ ସେ ପ୍ରୋସିଡିଓରଟା କରିବା କଥା ଓକେ ଯଦି ଓଟିକି ଯାଉଛନ୍ତି ଆଉ ଯଦି ସସ୍ପେକ୍ଟ କରୁଛନ୍ତି ଗୋଟେ ଆକ୍ସିଡେଣ୍ଟ କେସ୍ ଏଇଟା ତାହେଲେ ଏଇ ଜିନିଷଟା ସେଠି କରିବା କଥା ନହେଲେ 24 ଘଣ୍ଟା ଡେରି ହେଲେ ମଧ୍ୟ କିଛି ଆସି ନାହିଁ ସମସ୍ତ ଇନ୍ଭେଷ୍ଟିଗେସନ୍ ପରେ ସେ ପ୍ରୋସିଡିଓରଟା କରିବା କଥା ସେଇଟା ଯେହେତୁ କରିନାହାନ୍ତି ସେଥିପାଇଁ ଆମେ କହିପାରିବାନି ଯେ ଉପରିସ୍ଥ ଅଫିସରଙ୍କୁ ଜଣେଇଲେନି କି ନ ଜଣେଇଲେନି ଏଇଟା ମଧ୍ୟ କହିପାରିବାନି କାରଣ ଜଣେଇବା କଥା ଜଣେଇ ନାହାନ୍ତି ନିଜେ ମାନୁଛନ୍ତି ଯେ ଆଫ୍ଟର ଅପରେସନ୍ ସେ ପାଇଲେ ଗୋଟେ HIV ପଜିଟିଭ୍ ବୋଲି ପାଇଲେ ଏଇଟା ହେଉଛି ସେ ନିଜେ କନଫେସ୍ କଲେ ଯେ ଏଇଟା HIV ପଜିଟିଭ୍ ମୁଁ ପାଇଲି ବୋଲି ତାପରେ କିନ୍ତୁ ତାପରେ ପ୍ରୋସିଡିଓରଟା ଯେଉଁଟା ହେଇଛି ସେଇଟା ହେଇପାରିବ କାହିଁକି ନା ସେଇଟା କେବେ ହେଲେ ଲଙ୍ଗ ପ୍ରୋସିଡିଓର ନୁହଁ ଗୋଟେ ଭୁଲ ଅଛି ବ୍ୟବସ୍ଥାଗତ ଭୁଲ ଅଛି ଏଇ କଥାରେ ମୁଁ ଜାଣିଲି ଯେତେବେଳେ ଯେ ଉପରିସ୍ଥ ଅଧିକାରୀ ଯେଉଁ ପିକ୍ଚର୍କୁ ଆସୁଛନ୍ତି ସେ ନିଜର ଦୋଷ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି ତା ମାନେ ତାଙ୍କର ଓଟି କ୍ଲିୟରାନ୍ସ ଉପରିସ୍ଥ ଅଫିସର ଦେବା କଥା ସିଏ କହୁଛନ୍ତି ଜଣେଇ ନାହାନ୍ତି ତାହେଲେ ଓଟିରେ କାମ ହେଉଛି କେମିତି ଉଦାହରଣ କିଛି ନଲେଜ୍ ଏଇଟା ତ ଗୋଟେ ଦିନ ସେଦିନ ଘଟଣା ଘଟୁନଥିବ ଏଇଟା ଗୋଟେ ରୁଟିନ୍ ହେଇଥିବ ଏଠି ଆଉ ଗୋଟେ ମଧ୍ୟ କଥା ମୁଁ ମନେ ପକେଇ ଦେଉଛି ଆମେ ଯଦି 2 ଘଣ୍ଟାର ପ୍ରୋସିଡିଓର ଗୋଟେ ଅପରେସନ୍ କରିବା ନିଶ୍ଚିନ୍ତ ଭାବରେ ଆନାସ୍ଥେଟିସ୍ ପାଖରେ ରହିବେ ଆନାସ୍ଥେଟିସ୍ ସେଠି ଗୋଟେ ପାସ୍ ଲେଖିଥିବ ସବୁ ଡିଟେଲ୍ ଦେଖିକିରି ଯେ ହଁ ଏଇଟା ଅପରେସନ୍ ହେଇପାରିବ ସେଇଟା ବି ଦେବା କଥା ସେ ତ ଆନାସ୍ଥେଟିସ୍ ଦେଇଛନ୍ତି ନା ନାହିଁ ନ ଦେଇକିରି ସେ ଆନାସ୍ଥେଟିସ୍ ନ ଜଣେଇକିରି କରିବେନି ତ ଇଏ ଜଣେ ଲୋକର କାମ ନୁହଁ ଏଠି ଗୋଟେ ଟିମ୍ ଅଫ୍ ୱାର୍କ ଏଠି ଚାଲେ ତେଣୁ ଆନାସ୍ଥେଟିସ୍ଙ୍କର ମଧ୍ୟ ଭ୍ୟୁ ନେବା କଥା ସେ ଖାତାରେ ନିଆହେଇଛି ନାହିଁ ଏସବୁ ଯଦି ନଥିବ ଏଇଟା ଗହିତ ଭୁଲ ତ ଟିମ୍ ଅଫ୍ ୱାର୍କରେ ଯଦି ଗୋଟେ ଟିମ୍ ୱାର୍କ ହେଉଛି ଏଠି ତ ଏଇ କ୍ଷେତ୍ରରେ କେବଳ ଡାକ୍ତରଙ୍କର ଭୁଲଟା କେମିତି ଆପଣ ଆମେ କାଉଣ୍ଟ କରିବା ଅନ୍ୟମାନଙ୍କର ମଧ୍ୟ ସେମାନେ ଆସିବେ ଦେବେ କମ୍ପ୍ଲିଟ୍ ପିକ୍ଚର ଆଜ୍ଞା ସେମାନେ ମଧ୍ୟ ଏଇ ପ୍ରୋସିଡିଓର ଭିତରକୁ ଆସିଯିବେ ବାଲାନ୍ସଟା ଅଛି ଆଜ୍ଞା ତା ଦେହରେ ସେଇ ଡିପାର୍ଟମେଣ୍ଟର ମୁଖ୍ୟ ବି ତା ଦେହରେ ସଂଶ୍ଲିଷ୍ଟ ସେ କହିପାରିବେନି ଯେ ମୋତେ ନ ଜଣେଇ ସେ କରିଛି ଏଇଟା ସମ୍ଭବ ନୁହଁ ସେମିତିକା ସିଷ୍ଟମ ସେଠି ପ୍ଲେସ୍ରେ ନଥିବ ସେଥିଲାଗି ସେ ନ ଜଣେଇକରି କରୁଥିବ ଆଗରୁ କରୁଥିବ ଏବେ ବି ସେୟା କରିଛି ଯାହାଦ୍ୱାରା ଏଇ ଭୁଲଟା ହେଇଛି ଯଦି ସେଇଟା ସେ ଉପରସ୍ଥ ଅଫିସରଙ୍କର
ଯଦି ଓଟି କ୍ଲିୟରାନ୍ସ ନେଇଥାନ୍ତା ତାହେଲେ ସିଟି ସିଏ ବି ସେକେଣ୍ଡ ଲୋକ ଇଏ ଓଭର ଲୁକ୍ କରୁଥିଲେ ସେ ବି ଧରିଥାନ୍ତେ ତାର ଇଏ ଅଛି ତାକୁ ଏଇଟା କରିକର। ମୁଁ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଥରେ ଗୋଟେ ପ୍ରୋସିଡରରେ ମୁଁ ଗୋଟେ ଅପରେସନ କରିବାକୁ ଚାହିଁଲି, ତାର ସବୁ ଜିନିଷ ଠିକ, ଆନାସ୍ଥେଟିକ୍ସ ମଧ୍ୟ ଓକେ କରିଦେଇଛନ୍ତି, କିନ୍ତୁ HIV ହେଇନଥିଲା। ସେଠିକାରି ଓଟି ନର୍ସ ଯେତେବେଳେ ସେଇଟା ଲିଷ୍ଟଟା ପାଇଲେ କହିଲେ ନୋ ନୋ ଆଇ ୱିଲ୍ ନଟ୍ ଏଣ୍ଟର ଦିସ୍ କେସ୍ ଫର୍ ଅପରେସନ। ତାଙ୍କୁ ଯେତେବେଳେ କୁହାହେଲା ନାଇଁ ସେ ଜଣେ ଡାକ୍ତର ଆଉ ସମସ୍ତେ ଦେଇଛନ୍ତି, ନାଇଁ ନାଇଁ ମୁଁ ଓଟି ସିଷ୍ଟର ହିସାବରେ ମୋର କର୍ତ୍ତବ୍ୟ ହେଉଛି ସବୁ କେସ୍ ସରିଲେ ଲାଷ୍ଟ ଏଇ କେସ୍ଟା ହେବ, ତେଣୁ ଇଟ୍ ଇଜ୍ ଦ୍ୟାଟ୍ ଗ୍ରେଭିୟସ୍। HIVଟା ଯେହେତୁ ହେଇନି ନଥାଇପାରେ, କିନ୍ତୁ ତାକୁ ପ୍ରଥମ କେସ୍ କେସ୍ କରାହବନି, ଶେଷ କେସ୍ ହିଁ କରାହବ। କିନ୍ତୁ ରିତା ମିଶ୍ର ଆପଣ ଦେଖିବେ ଏତେ ବଡ଼ ଭୁଲ ହେଇଗଲା, ପ୍ରୋସିଜିଓରରେ ଭୁଲ ହେଉ କି ଡାକ୍ତରଙ୍କର ଭୁଲ ହେଉ କି ଯାହାର ଭୁଲ ହେଉ, କିନ୍ତୁ ଆମେ ସବିଶେଷରେ ଦେଖିବା ଯେଉଁ ରୋଗୀମାନେ ପରବର୍ତ୍ତୀ ସମୟରେ ତାଙ୍କର ଅସ୍ତ୍ରୋପଚାର କରାଯାଇଛି ବା ତାଙ୍କର ଯାହା ବି ଚିକିତ୍ସା କରାଯାଇଛି, ସେମାନଙ୍କ ମନରେ ତ ନିଶ୍ଚିତ ଭାବରେ ଗୋଟେ ଭୟ ଜାଗ୍ରତ ହେବ ନା ନାହିଁ, କାରଣ ସେମାନେ ଏହା ପୂର୍ବରୁ HIV ପେସେଣ୍ଟଙ୍କର ଅସ୍ତ୍ରୋପଚାର କରାଯାଇଛି, ବର୍ତ୍ତମାନ ଯେଉଁ ଗୁଜବ ହେଉ କି ଏହା ବାସ୍ତବତା ହେଉ, ସେମାନଙ୍କ ମନରେ ଗୋଟେ ଭୟ ଜାଗ୍ରତ ହେବ ନା ନାହିଁ ଆପଣଙ୍କ ହିସାବରେ? ଏକ୍ଜାକ୍ଟଲି ଏଇ ଯେଉଁ କଥାଟା କହିଲ, ଇଏ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଯେଉଁମାନେ ଅଛନ୍ତି ସମସ୍ତେ ଦାୟିତ୍ୱପୂର୍ଣ୍ଣ ଦାୟିତ୍ୱବାନ ହେବା କଥା। ଏଇ ଯେଉଁ ଘଟଣାଟା କହିଲ, ଯଦି ସେମାନେ ଦାୟିତ୍ୱପୂର୍ଣ୍ଣ କି ଦାୟିତ୍ୱବାନ ହେଉନାହାନ୍ତି ତାହେଲେ ସେମାନଙ୍କୁ ସରକାରୀ ସେବା ସଂସ୍ଥାରେ ରଖିବା କଥା ନୁହଁ, ସେ ଲୋକଙ୍କ ପ୍ରତି କ୍ଷତିକାରକ ସାବ୍ୟସ୍ତ। ଏଇଟା ତ ଓଲା ରଖିବା କଥା, ଆମେ କ'ଣ କରିବା ତାର ସଲ୍ୟୁସନ୍, କିନ୍ତୁ ଯେଉଁମାନେ ତାପରେ ଏଇ ଚିନ୍ତା କରୁଛନ୍ତି ଯେଉଁଟା ଆପଣ ପଚାରିଲେ, ଏଇ ଯେଉଁ 12 ଜଣ ରୋଗୀ ସେମାନଙ୍କ ମନରେ ଯେଉଁ ଚେତନା ଆସିଲା ଆମକୁ ହେଇଗଲା କି, ସେମିତି ମଧ୍ୟ ହୁଏ ସମସ୍ତଙ୍କର ଅଭିଅସ୍ଲି। ସେ ସିଷ୍ଟରଙ୍କର ମଧ୍ୟ ଯଦି ଗ୍ଲୋଭ୍ସଟା କଟିଯାଇଥିବ ସେତେବେଳେ ଅପରେସନ୍ କଲାବେଳେ, ସିଏ ମଧ୍ୟ କିଛି ପ୍ରିଭେଣ୍ଟିଭ୍ ମେଜର୍ ନେବା କଥା, ତେଣୁ ସମସ୍ତଙ୍କ ପାଇଁ ପ୍ରିଭେଣ୍ଟିଭ୍ ମେଜର୍ ବର୍ତ୍ତମାନ ମହଜୁଦ ଅଛି, ଆମେ ମଧ୍ୟ ତାଙ୍କୁ ଦେଇପାରିବା, ତାଙ୍କର କୌଣସି ଆଡଭର୍ସ ଇଫେକ୍ଟ ନାହିଁ। ଆମର ଗୋଟେ ଅଛି ଏଇଟା, ସେଇଟା HIV କଲାବେଳେ HIV କଲାବେଳେ ତିନିଟା ଗ୍ଲୋଭ୍ସ ପିନ୍ଧିବ, ଗୋଟେ ନୁହଁ ତିନିଟା ଗ୍ଲୋଭ୍ସ, ବାଇଚାନ୍ସ ଯଦି ଉପରଟା କଟିଗଲା ତା ତଳେ ଆହୁରି ଦୁଇଟା ରହୁଛି, କିନ୍ତୁ ସେଇଟା ବି ସେ କରୁଛନ୍ତି ନାହିଁ, ତା ବି ସେଇଟା ବି ସନ୍ଦେହ ସ୍ଥାପିତ। ଓକେ ମ୍ୟାଡ଼ାମ୍, ଆପଣ କ'ଣ କହିବେ, ବର୍ତ୍ତମାନ ଯେଉଁ ନାରା ଦିଆଯାଉଛି 5T ର ନାରା ଦିଆଯାଉଛି, ନିଜେ ସଚିବ ଯାଇକି ବିଭିନ୍ନ ଡାକ୍ତରଖାନାରେ ଯାଇକି ତଦାରଖ କରୁଛନ୍ତି, କେମିତି ରୋଗୀମାନଙ୍କର ନିଜେ ରୋଗୀମାନଙ୍କର ଫିଡ଼ବ୍ୟାକ୍ ନେଉଛନ୍ତି, କିନ୍ତୁ ଭୀମସାର ବୋଲି ଗୋଟେ ବଡ଼ ମେଡ଼ିକାଲରେ ଏଭଳି ଚିତ୍ର ଦେଖାଯିବା ଏବଂ ଡାକ୍ତର ଯିଏ ଓଟିରେ ଅପରେସନ୍ କରୁଛନ୍ତି ତାଙ୍କର ଏଭଳି ବ୍ୟବସ୍ଥିତ ଅବ୍ୟବସ୍ଥିତ ଢଙ୍ଗରେ ଅପରେସନ୍ କରିବାଟା କେମିତି ଆପଣ ଦେଖୁଛନ୍ତି, ଗୋଟେ କ'ଣ ମେସେଜ ଯାଉଛି ସୋସାଇଟି ରୋଗୀମାନଙ୍କର ଆସ୍ଥା କହିପାରିବି? ଯିଏ ହେଡ଼ ଅଫ୍ ଦି ଡିପାର୍ଟମେଣ୍ଟ ରହୁଛନ୍ତି ତାର ଯିଏ ରହୁଛନ୍ତି ପର୍ଯ୍ୟବେକ୍ଷଣ କରୁଛନ୍ତି ସମସ୍ତ ପ୍ରୋସିଡିଓରକୁ, କିମ୍ବା ଡାକ୍ତରଖାନାର ଯିଏ ରହୁଛନ୍ତି ସୁପରିଟେଣ୍ଡେଣ୍ଟ, ସିଏ ଏଥିପାଇଁ ଆମେ ତାଙ୍କୁ କହି ତାଙ୍କୁ ଜଣେଇବା କଥା ଯେ ଏସବୁ ପ୍ରୋସିଡିଓର ସବୁ ତାଙ୍କ ନିଜର କାନକୁ ଆସିବା ଉଚିତ। ସେଥିପାଇଁ ତାକୁ ଜଣକୁ ଆସାଇନ୍ କରିବେ ଓଟିର ବ୍ୟବସ୍ଥା ପାଇଁ ଯେ ସବୁ ଠିକ୍ ଗୁଡ଼ା ଠିକ୍ ଠିକ୍ ଯାଇଛି ନାହିଁ, ଆମେ ସବୁବେଳେ ଖାଲି 5T ଆକୁ ପକେଇକିରି ତାକୁ ଇଗ୍ନୋର କରିଦେବା, ନହେଲେ ଗୋଟେ ପନିସମେଣ୍ଟ ଦେଇଦେଲେ ଏ କାର୍ଯ୍ୟ ହେବନି। ଏ କାର୍ଯ୍ୟର ଯେମିତି ଠିକ୍ ଭାବରେ ଅନଗୋଇଂ ପ୍ରୋସେସ୍ରେ ଚାଲିବ ଅନ୍ୟ ପେସେଣ୍ଟମାନଙ୍କ ପାଇଁ, ତାହେଲେ ସେ କାମଟା ଠିକ୍ ହେଇପାରିବ। ତେଣୁ କ'ଣ କ'ଣ ପ୍ରୋସିଡିଓର ହେବା ଦରକାର ତା ପାଇଁ ସେମାନେ ସମସ୍ତେ ଆଉ ଥରେ ଗୋଟେ ପ୍ରଶିକ୍ଷଣର ବ୍ୟବସ୍ଥା ହେବା ଉଚିତ, ଆଉ ସେମାନେ ସେ ବ୍ୟବସ୍ଥା ଭିତରେ ପଶିକିରି ଏସବୁ କରିବା ଉଚିତ। ଯୁକ୍ତ ମିଶ୍ର, ବିଭାଗୀୟ ମୁଖ୍ୟ ଯିଏ ଅଛନ୍ତି ସେ ମଧ୍ୟ ସିଧାସଳଖ କହିଛନ୍ତି କି ପ୍ରୋଟୋକଲ୍ର ଉଲ୍ଲଂଘନ କରାଯାଇଛି ବୋଲିକି, ଏବଂ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜେ କହିଛନ୍ତି ଯେ କେଉଁଠି ନା କେଉଁଠି ତାଙ୍କୁ ଏ ନେଇକି ଅପରେସନ୍ ପୂର୍ବରୁ ତାଙ୍କୁ ଅବଗତ କରାଯାଇନି, ଏବଂ ଡାକ୍ତର ନିଜେ ସ୍ୱୀକାର କରୁଛନ୍ତି ଯେ ସେ ଅପରେସନ୍ ପୂର୍ବରୁ ଯେଉଁ ପେସେଣ୍ଟ ଥିଲେ ତାଙ୍କର ରିପୋର୍ଟକୁ ସେ ଯାଞ୍ଚ କରିନଥିଲେ। ତ ଏଇ ପୁରା ଘଟଣା କ୍ରମକୁ ଆପଣ ଯଦି ଦେଖିବେ ଗୋଟେ ସମାଜକୁ ଏଇଟା କ'ଣ ବାର୍ତ୍ତା ଯାଉଛି, ଗୋଟେ ବଡ଼ ମେଡ଼ିକାଲରେ ଯଦି ଏଭଳି ରୋଗୀ ସେବା ମିଳିବ ତେବେ ଅନ୍ୟ ଯେଉଁ ଡାକ୍ତରଖାନା ରହିଛି ସେମାନଙ୍କର ଆମେ ରୋଗୀ ସେବା କ'ଣ ଆଶା କରିବା ସେମାନଙ୍କଠୁ? ଆମର ଓଡ଼ିଆରେ ଗୋଟେ କଥା ଅଛି, ନହି ପଡ଼ିଥିବ ଯେତେବେଳେ ବିଧା ମାରିବ ସେତେବେଳେ। ଏଇ ଯେଉଁ ବିଭାଗୀୟ ମୁଖ୍ୟଙ୍କର କଥାଟା ମୋତେ କାହିଁକି ସେମିତିଆ ଲାଗୁଛି, ଯଦି ସିଏ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଫଲୋ କରୁନଥିବେ ନିଜରୁ ଦୋଷ ଛଡ଼ାଇବା ପାଇଁ ସେ ପ୍ରକାର କଥା କହିପାରନ୍ତି, ଯେହେତୁ ଗୋଟେ ଘଟଣା ଘଟିଯାଇଛି ଏବଂ ସେ ଡାକ୍ତର ନିଜେ ମାନୁଛନ୍ତି। କିନ୍ତୁ ଆଉ ଗୋଟେ କଥା, ଯେଉଁ 5T ସରକାର କଥା ମୋତେ କହିଲେ, 5T ସରକାରରେ ଯିଏ ଯାଉଛନ୍ତି ସେ ଡାକ୍ତର ନୁହନ୍ତି, ସେ ଜଣେ ସଚିବ, କିନ୍ତୁ ଆମର ସ୍ୱାସ୍ଥ୍ୟ ବିଭାଗରେ ଏବେ ସଚିବ ଅଛନ୍ତି ସେ ଜଣେ ଡାକ୍ତର, ଏଇଟା ବହୁତ ଭଲ ହେବ ଯଦି ସେ ନିଜେ ଯାଇକି ଅନୁଧ୍ୟାନ କରନ୍ତେ, କିଏ ଡାକ୍ତର ଜଣେ ଯଦି ଅନୁଧ୍ୟାନ କରନ୍ତି, ଯିଏ ଡାକ୍ତର ନୁହଁ ସେ ଯଦି ଯିବ ତାହେଲେ ଇଂଲିଶରେ ଗୋଟେ କଥା ଅଛି, ହ୍ୱାଟ୍ ଦ ମାଇଣ୍ଡ ଡଜ୍ ନଟ୍ ନୋ ଆଇଜ୍ କ୍ୟାନଟ୍ ସି, ଏଇ କଥାଟା ଏଠି ପ୍ରଯୁଜ୍ୟ ହେଉଛି। ତ
সেই ক্ষেত্রে গোটে যদি আপনার হিসাব কোনো প্রোসিজর এক্সাক্টলি ফলো করার আবশ্যকতা রয়েছে সংক্ষিপ্ত স্ট্যান্ডার্ড এসওপি কথা আপনার কোথাও যদি ডাক্তার এতে দায়ী রয়েছেন এপাই ডাক্তার দায়ী করা যাচ্ছে অন্য কেউ কেউ মানে এতে অন্তর্ভুক্ত হবে আপনার হিসাবে কারণ যদি এটা গোটে টিম ওয়ার্ক হচ্ছে তো টিমের কেবল ডাক্তার ইনক্লুড নুহ অন্য সমস্ত ইনক্লুড রয়েছেন তো কাহার কাহার উত্তর দায়িত্ব রয়েছে এই ব্যবস্থায় কিয়ে কে অনেক লোক প্রতিনিধি নিজে স্বাস্থ্য মন্ত্রী অনেক স্বাস্থ্য সচিব অনেক সেটি ম্যাডাম কে সে সুপারিনটেডেন্ট অনেক বিভাগীয় মুখ্য অনেক তাপরে যাই সে ডাক্তার টিকি অপরেটিং ডাক্তার রয়েছে সমস্ত মিশিকি গোটে সে গোটে স্ট্যান্ডার্ড অপরেশন প্রসিডিওর ফলো করা কথা যদি এটা না ওটিরে গোটে কেস আডমিশন হেলা মাত্রকে তা সাঙ্গে কেউ মানে সর্জন রহিলে কি আসিস্ট কলে কি আনাস্থেসিয়া দৌঁচন্তি কি সিস্টর অছন্তি কি সেকেন্ড সিস্টর অছন্তি এ সমস্ত গোটে খাতারে লিপিবদ্ধ ইমিডিয়েটলি হয়ে যায় তেণু সেই খাতাটা দেখিলে জনা পড়ি কেউ মানে সেতরে থিলে ওকে নিশ্চিত ভাবে যেতবেলে তদন্ত করা যাব তারপরে হি যে অভিযোগ বর্তমান আসছে সে অভিযোগর বাস্তবতা মধ্য পদাক আসিব যে প্রকৃতরে ডাক্তারঙ্কর ভুল রহিছি ভিমসারে প্রকৃতরে ত্রুটি হইছি না এহা এক ষড়যন্ত্র সমস্ত রহিছি আমার সহিত আলো আজ্ঞা বিভাগীয় তদন্ত ন করিকি বাহারু গোটে টিম অফ এক্সপোর্ট নেকি তদন্ত করিয়া কথা ওকে টিম অফ এক্সপোর্ট কো নেকি তদন্ত করিবার মধ্য আবশ্যকতা রহিছি বহুত বহুত ধন্যবাদ আমার সহিত আজি মধুসূদন মিশ্র থিলে ওমসা পূর্বতন নির্দেশক এবং সেবা মহাপাত্র থিলে পূর্বতন স্বাস্থ্য নির্দেশিকা সবিশেষ আমাকে এ সম্বন্ধে আমার সহ আলোচনা করুলে সমস্ত রয়েছে আমরা আলোচনা করে রাখবা নমস্কার।